ଏ ଯୋଉଟାକୁ ଆପଣମାନଙ୍କ ସ୍ୱାଗତ। ଆଜି ଆମେ ମକର ପର୍ବର ଗୋଟେ ରଚନା ପଢ଼ିବା। ଆମେ ଦେଖିବା ଉପକୃତ। ସାରା ଭାରତ ବର୍ଷରେ ଏମିତି କିଛି ପର୍ବ ରହିଛି ଯାହାକୁ ସମସ୍ତ ଭାରତବାସୀ ପାଳନ କରିଥାନ୍ତି। ସେଥିମଧ୍ୟରୁ ମକର ପର୍ବ ବା ମକର ସଂକ୍ରାନ୍ତି ଅନ୍ୟତମ। ଏହି ମକର ରାଶିଚକ୍ରର 10ମ ନମ୍ବର ରାଶିକୁ ସୂର୍ଯ୍ୟ ଦେବତା ପ୍ରବେଶ ହୁଅନ୍ତି ଏବଂ ଏହି ଦିନ ପରଠାରୁ ହିଁ ସୂର୍ଯ୍ୟଙ୍କର ଗତିପଥ ପରିବର୍ତ୍ତିତ ହୋଇ ଉତ୍ତରାୟଣ ଗତି କରିଥାନ୍ତି। ଏହି ଦିନ ସୂର୍ଯ୍ୟ ତଥା ଶିବଙ୍କୁ ପୂଜା କରାଯାଏ। ସାରା ଭାରତରେ ସମସ୍ତ ହିନ୍ଦୁମାନେ ମକର ସଂକ୍ରାନ୍ତିକୁ ଏକ ପବିତ୍ର ତଥା ବଡ଼ ପର୍ବ ଭାବେ ଆନନ୍ଦର ଉଲ୍ଲାସ ସହ ପାଳନ କରିଥାନ୍ତି। ପର୍ବ ପାଳନ। ଆମ ଓଡ଼ିଶା ରାଜ୍ୟରେ ମକର ସଂକ୍ରାନ୍ତି ପୌଷ ମାସର ଶେଷ ତଥା ମାଘ ମାସର ପ୍ରାରମ୍ଭରେ ଓ ଇଂରେଜ ମାସ ଜାନୁଆରୀ 14 ତାରିଖ ଦିନ ପାଳନ କରିଥାନ୍ତି। ଖାଲି ଆମ ରାଜ୍ୟରେ ନୁହେଁ, ସାରା ଦେଶରେ ବିଭିନ୍ନ ରାଜ୍ୟରେ ଏହା ପାଳନ କରାଯାଏ। ତାହା ମଧ୍ୟ ବିଭିନ୍ନ ନାମରେ, ଯେମିତିକି ତେଲୁଗୁ ତାମିଲମାନେ ପୋଙ୍ଗଲ ଭାବେ ପାଳନ କରିଥାନ୍ତି। ସେହିପରି ପଞ୍ଜାବ, ହରିୟାଣା ଓ ହିମାଚଳ ପ୍ରଦେଶରେ ଏହାକୁ ଲୋହରୀ, ଆସାମରେ ବିହୁ, ଉତ୍ତରପ୍ରଦେଶରେ ଖିଚିଡ଼ି ଆଦି ନାମରେ ମହା ସମାରୋହରେ ପାଳନ କରିଥାନ୍ତି। କୃଷିଭିତ୍ତିକ ଭାରତ ବର୍ଷରେ ଏହି ମାଘ ମାସ ସମୟରେ ନୂଆ ଶସ୍ୟ ଉତ୍ପାଦନ ଓ ଅମଳର ସମୟ ହୋଇଥିବାରୁ କୃଷକ ତଥା ସାରା ଭାରତବାସୀ ବହୁ ଆନନ୍ଦ ଉଲ୍ଲାସର ସହ ଜାକଜମକରେ ମକର ପର୍ବ ପାଳନ କରିଥାନ୍ତି। ସାରା ଓଡ଼ିଶା ରାଜ୍ୟରେ ମକର ସଂକ୍ରାନ୍ତିର ବେଶ ଆନନ୍ଦ ଉଲ୍ଲାସ ସହ ପାଳନ କରାଯାଏ। ବିଶେଷ ଭାବରେ ଗଞ୍ଜାମ, ଗଜପତି, କୋରାପୁଟ, କେନ୍ଦୁଝର, ମୟୂରଭଞ୍ଜ ଆଦି ଆଦିବାସୀ ବହୁଳ ଜିଲ୍ଲାମାନଙ୍କରେ ଏହି ମକର ପର୍ବ ପ୍ରାୟତଃ 3 ଦିନ ଧରି ମହା ଆନନ୍ଦରେ ପାଳିତ ହୋଇଥାଏ। ସଂକ୍ରାନ୍ତି ଦିନ ତଥା ଏହାର ପୂର୍ବଦିନ ଏବଂ ପରଦିନ ଏହି 3 ଦିନ ଘରର ସମସ୍ତ ଲୋକ ନୂଆ ଲୁଗା ପିନ୍ଧି ମନ୍ଦିରକୁ ଯାଇ ପୂଜାପାଠ କରିବା ସହ ସାରା ପରିବାର ମଙ୍ଗଳ ପାଇଁ ପ୍ରାର୍ଥନା କରିଥାନ୍ତି। ଘରେ ବିଭିନ୍ନ ପ୍ରକାର ପିଠାପଣା ସହ ମକର ଚାଉଳ ପ୍ରସ୍ତୁତ କରି ଲକ୍ଷ୍ମୀଙ୍କଠାରେ ଭୋଗ ଲାଗି ହୁଏ। ଏହି ମକର ଚାଉଳରେ ନୂଆ ଧାନର ଚାଉଳ ସହ ଗୁଡ଼, ନଡ଼ିଆ, ଛେନା, କଦଳୀ, ଘିଅ, କ୍ଷୀର, ଆଖୁ ଇତ୍ୟାଦି ମିଶାଇ ଏକ ସୁମିଷ୍ଟ ଭୋଗ ପ୍ରସ୍ତୁତ କରି ମା ଲକ୍ଷ୍ମୀ, ସୂର୍ଯ୍ୟ, ଶିବ ଓ ବିଭିନ୍ନ ଦେବାଦେବୀଙ୍କ ପାଖରେ ଭୋଗ କରାଯାଏ। ଏହି ଭୋଗକୁ ସମସ୍ତେ ଖାଇଥାନ୍ତି ଏବଂ ପଡ଼ୋଶୀକୁ ମଧ୍ୟ ବାଣ୍ଟିଥାନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରେ ମକର ମେଳା ଅନୁଷ୍ଠିତ ହୋଇଥାଏ। ଆଦିବାସୀ ଅଞ୍ଚଳ ଗୁଡ଼ିକରେ ମକର ପର୍ବରେ ମନ୍ଦିର ଦର୍ଶନ, ନାମ କୀର୍ତ୍ତନ, ମକର ମେଳା, ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା, କୁକୁଡ଼ା ଲଢ଼େଇ ଆଦି ବହୁ ଉତ୍ସାହ ଉଦ୍ଦୀପନା ସହ କରାଯାଏ। ମକର ସଂକ୍ରାନ୍ତି ପରଠାରୁ ବିଭିନ୍ନ ପ୍ରକାରର କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବ ତଥା କାଠି ନାଚ, ଝୁମୁରୁ, ଚାଙ୍ଗୁ ନାଚ ଆଦି ଏହି ପର୍ବର ବିଶେଷ ଆକର୍ଷଣୀୟ ଅଙ୍ଗ ପାଲଟି ଯାଇଥାଏ। ପ୍ରାୟ 1 ମାସ ଧରି ମକର ମେଳା ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଥାଏ। ଏହି ମେଳାରେ ବିଭିନ୍ନ ଆକର୍ଷଣୀୟ ତଥା ଦରକାରୀ ଜିନିଷ ବିକ୍ରି ହୋଇଥାଏ। ଲୋକେ ମେଳା ବୁଲିଯାଇ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ଖାଇବା ସହ ଜିନିଷପତ୍ର ଘରକୁ ନେଇ ଆସନ୍ତି। ଶେଷ କଥା, ପୌରାଣିକ ବିଷୟବସ୍ତୁ ଅନୁଯାୟୀ ଏହି ଦିନ ଗଙ୍ଗା ସମୁଦ୍ରରେ ମିଶିଥିଲେ ଏବଂ ଏହି ଦିନ ଗଙ୍ଗାକୁ ପୃଥିବୀକୁ ଆଣିଥିବାରୁ ଭାଗୀରଥୀଙ୍କ ପୂର୍ବପୁରୁଷ ଅଭିଶାପମୁକ୍ତ ହୋଇଥିଲେ। ତେଣୁ ଏହି ଦିନ ଲୋକେ ଗଙ୍ଗା ସ୍ନାନ କରି ଧର୍ମ କରନ୍ତି। ଏହି ଦିନ ଦୁଃଖୀ ଦରିଦ୍ରଙ୍କୁ ଖାଦ୍ୟ ଦାନ କରାଯାଏ। ଧାର୍ମିକ ବିଶ୍ୱାସ ଓ ନୂତନ ଫସଲର ଅମଳ ଆନନ୍ଦର ଏହି ପର୍ବ ଏକ ବିଶେଷ ଭାବରେ ମାନ୍ୟତା ପାଇଥିବାରୁ ସାରା ଭାରତରେ ହିନ୍ଦୁ ମକର ପର୍ବକୁ ନିଜ ନିଜ ରୀତି ଅନୁସାରେ ପାଳନ କରନ୍ତି। ମକର ସଂକ୍ରାନ୍ତି ଏକ ମିଳନର ପର୍ବ, ଆନନ୍ଦ ଉତ୍ସାହର ପର୍ବ ଅଟେ।